ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କେବଳ ଅଭିଭାବକଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଏବଂ ଭିଡ଼ିଓଟିକୁ ପୁରା ଦେଖିବା ହେବେ। ମୁଁ ପୂର୍ବ ଭିଡ଼ିଓରେ ବି କହି ରଖିଛି ଯେ ପିତାମାତା ହେଉଛନ୍ତି ଶିଶୁର ପ୍ରଥମ ଗୁରୁ ଏବଂ ତା ପରିବାର ଆଉ ପରିବେଶ ହେଉଛି ତା'ର ପ୍ରଥମ ଅନୁଷ୍ଠାନ। ପିଲା ପରିବାର ଆଉ ପରିବେଶରୁ ଯେଉଁଭଳି ଶିକ୍ଷା ଗ୍ରହଣ କରେ, ସେ ବାହାରେ ଆସି ସେଇଭଳି ପ୍ରଦର୍ଶନ କରିଥାଏ, ଚାହେ ସେ ଭଲ ହେଉ କି ଖରାପ। ଶିଶୁଟି ପ୍ରଥମେ ବିଦ୍ୟାଳୟ ଆସିବା ପୂର୍ବରୁ କିଛି ଜିନିଷ ଜଣେଇବା ବା ଜାଣିବା ନିତାନ୍ତ ଆବଶ୍ୟକ। ଏହା ସାଧାରଣତଃ ମାଆମାନେ ଖୁବ୍ ଭଲ ଭାବେ କରିପାରିବେ। ଶିଶୁଟି ପ୍ରଥମ କରି ସ୍କୁଲ ଯିବା ପୂର୍ବରୁ ମାଆମାନଙ୍କ ମନରେ ବହୁତ ଚିନ୍ତା ଥାଏ ଯେ ପିଲାଟି ମୋର ହାତରେ ଖାଇବା ଶିଖିନି, ଭଲସେ କଥା କହିବା ଶିଖିନି, ମୋଠୁ ଏତେ ସମୟ ଦୂରରେ ରହିବା ଶିଖିନି, ସେଠି ଗଲେ ସେ ନିଜକୁ କେମିତି ଆଡ଼ଜଷ୍ଟ କରିବ, ସେଇ ପରିବେଶରେ କେମିତି ଭଲ ପରଫର୍ମାନ୍ସ ଦେବ, ଏଟସେଟ୍ରା ଏଟସେଟ୍ରା। ଏଇଭଳି ଅନେକ ପ୍ରଶ୍ନ ମାଆମାନଙ୍କ ମନକୁ ଭାରାକ୍ରାନ୍ତ କରୁଥିବ। ତେବେ ଆସନ୍ତୁ ଜାଣିବା, ବିଦ୍ୟାଳୟ ଯିବା ପୂର୍ବରୁ ମାଆମାନଙ୍କ କାମ କ'ଣ ଆଉ ପିଲାଙ୍କୁ କେଉଁ ଜିନିଷ ଶିଖେଇ ସେମାନଙ୍କୁ ବିଦ୍ୟାଳୟ ଛାଡ଼ିବା ହେବେ। ଶିଶୁ ବିଦ୍ୟାଳୟ ଆସିବା ପୂର୍ବରୁ ମାଆମାନଙ୍କୁ ଏକ ବିଶେଷ ଅନୁରୋଧ ଯେ ସେମାନେ ଶିଶୁଙ୍କୁ ପ୍ରଥମେ ହାତରେ ଖୁଆଇବା ଶିଖେଇବେ। ନିଜେ ହାତରେ ଖୁଆଇବା ପାଇଁ ସେମାନଙ୍କୁ ଚେଷ୍ଟିତ କରିବେ। ପଛକେ ପିଲା କିଛି ଖାଦ୍ୟ ତା'ର ତଳେ ପଡ଼ୁ, କିନ୍ତୁ ଧୀରେ ଧୀରେ ବର୍ଷକରୁ ଆପଣ ତାକୁ ଯଦି ଟିକେ ଟିକେ ଖାଇବା ଏମିତି ଗୋଟେ ପାତ୍ରରେ ଦେବେ, ତେବେ ସେ ନିଜେ ଖାଇବା ଧୀରେ ଧୀରେ ଶିଖିଯିବ। 3 ବର୍ଷ 4 ବର୍ଷ ପୂର୍ବରୁ ସେ ହାତରେ ଖାଇବା ଶିଖିଯିବ। ତା ସହିତ ଶିଶୁଙ୍କୁ ଉତ୍ତମ ବ୍ୟବହାର ଶିଖେଇବେ। ବଡ଼ମାନଙ୍କୁ ହେ ହା କରିବା, ଗୋଡ଼ ବାଜିଲେ ବିଷ୍ଣୁ କରିବା ତଥା ଏକ କିମ୍ବା ଝାଡ଼ା ଲାଗିଲେ କହିବା। ଆଉ ଏକ ବିଶେଷ କଥା, ପିଲାଙ୍କୁ ସଠିକ୍ ଭାବେ ବସେଇବା ଶିଖେଇବେ। ଗୋଡ଼ ଟେକି ନ ବସିକି ଡ୍ରେସ୍ ସାଇଜ୍ କରି ବସିବା, ଚକା ପକାଇ ବସିବା, ଏଇଭଳି ଜିନିଷ ଶିଖେଇବେ। ପ୍ରତ୍ୟେକ ପ୍ରଣାମ କରିବା ଶିଖେଇବେ। ଯେମିତି ଗୁରୁଜନମାନଙ୍କୁ ହେଉ, ଅତିଥିମାନଙ୍କୁ ହେଉ, ଗୁରୁଜୀ ଗୁରୁମାମାନଙ୍କୁ ହେଉ, ପିଲାଙ୍କୁ ପ୍ରଣାମ କରିବା ଶିଖେଇବେ। ଯଦିଓ ପାରୁଛନ୍ତି, ନିଜେ କରନ୍ତୁ ଏବଂ ପିଲା ମଧ୍ୟ ତାହା ଦେଖି ନିହାତି ଭାବେ ଶିଖିବ। ଆଉ ଏକ ବିଶେଷ କଥା, କିଛି ଶିଖୁ କି ନ ଶିଖୁ, ଶିଶୁଙ୍କୁ ତା ନିଜ ନାମ, ବାପା ମାଆଙ୍କ ନାମ, ନିଜ ଗାଁର ନାମ ନିହାତି ଭାବେ ଶିଖାନ୍ତୁ। ଯଦିଓ ପିଲା ଆପଣଙ୍କ ସ୍ମାର୍ଟ ଅଛି, ତାହେଲେ ତାକୁ ନିଜର ଫୋନ୍ ନମ୍ବର ମଧ୍ୟ ମୁଖସ୍ଥ କରାନ୍ତୁ। ଆଜିର ପିଲାମାନେ ବହୁତ ସ୍ମାର୍ଟ ଅଟନ୍ତି। ନିହାତି ଭାବେ ଏହି ଜିନିଷକୁ ମନେ ରଖିବେ। ପିଲାମାନେ ଶୈଶବ ଅବସ୍ଥାରେ ହିଁ ସବୁ ଜିନିଷ କ୍ୟାପଚର୍ ଭଲ କରନ୍ତି, ଏହା ଆପଣମାନେ ଜାଣିଥିବେ। ତେଣୁ ଶିଶୁକୁ ଆମେ ଭଲ ଜିନିଷ ଶିଖେଇବା ନିହାତି ଜରୁରୀ। ସମୟ ସହିତ ତାଳ ଦେଇ ସେମାନଙ୍କୁ ଅଗ୍ରଗତି କରିବା ଆମର କାମ। କଥାରେ ଅଛି, ଆଜିର ଶିଶୁ ଆଗାମୀ ଦିନର ନାଗରିକ। ତେଣୁ ଆମେ ଆମ ନାଗରିକମାନଙ୍କୁ କିଭଳି ଗଢ଼ିବା, ତାହା ଆମରି ହାତରେ ତଥା ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହାତରେ। ଶିଶୁ ବାହାର ଜିନିଷକୁ ଯେମିତି ବର୍ଜନ କରିବ, ଯେମିତି ପସନ୍ଦ କରିବନି, ସେଇଭଳି କରିବା ମାଆମାନଙ୍କର ନିତାନ୍ତ ପ୍ରଥମ କାମ। ତାକୁ ମ୍ୟାଗି, ଚାଉମିନ୍ ତଥା ଫାଷ୍ଟଫୁଡ଼ରୁ ଦୂରେଇ ରଖନ୍ତୁ। ଯେତେ ପାରୁଛନ୍ତି ଘରୋଇ ଖାଦ୍ୟ ଦିଅନ୍ତୁ। 2 ମିନିଟ୍ରେ ମ୍ୟାଗି ହେବା ଅପେକ୍ଷା 2 ମିନିଟ୍ରେ ଉପମା ହୋଇପାରିବ, ଚୁଡ଼ା ଉପମା ହୋଇପାରିବ, ହାଲୁଆ ହୋଇପାରିବ, ମାଣ୍ଡିଆରେ ତମ୍ପା ହୋଇପାରିବ, ଯାହାକି ଆପଣମାନେ ଆମଠୁ ଅଧିକ ଜାଣିଥିବେ। ତ ଶିଶୁକୁ ସୁସ୍ଥ ରଖିବା ମଧ୍ୟ ଦାୟିତ୍ୱ ଆମ ଅଭିଭାବକମାନଙ୍କର। ଶିଶୁଙ୍କୁ ଭଲ ଭଲ ଖାଦ୍ୟ ଦିଅନ୍ତୁ, ସଫାସୁତୁରା ରହିବା ଶିଖାନ୍ତୁ। ସେମାନଙ୍କ ନଖ, ସେମାନଙ୍କର ପୋଷାକ ପତ୍ର, ସବୁ ଜିନିଷରେ ଧ୍ୟାନ ରଖିବା ମାଆମାନଙ୍କର ଏକ ମୁଖ୍ୟ କାମ। ତେଣୁ ସମସ୍ତ ଅଭିଭାବକଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଶିଶୁଙ୍କୁ ବିଦ୍ୟାଳୟ ଛାଡ଼ିବା ପୂର୍ବରୁ କିଛି କିଛି ଜିନିଷ ସେମାନଙ୍କୁ ପରିମାର୍ଜିତ କରି ଶିଖେଇ ଛାଡ଼ନ୍ତୁ, ଯାହାଦ୍ୱାରା ପିଲାଟି ସମସ୍ତଙ୍କ ଆଗରେ ନିଜର ପରିବାରର ସଂସ୍କାର କେମିତି ଶିଖେଇଛି ବା କେମିତି ସେ ଶିଖିଛି, ସେଗୁଡ଼ାକ ପ୍ରଦର୍ଶନ କରିପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଏବଂ ଦୈନନ୍ଦିନ ଜୀବନରେ କାମରେ ଆସିବ। ଧନ୍ୟବାଦ। ଜୟ ଜଗନ୍ନାଥ।